ନମସ୍କାର ସାଙ୍ଗମାନେ, ରାଧେ ରାଧେ। ଚାଲନ୍ତୁ ଆଜି ବନେଇବା ଭେଣ୍ଡି ଆଳୁ ବଡ଼ିର ସୋରିଷ ମସଲା ଦିଆ ରାଇ। ତାହେଲେ ଚାଲନ୍ତୁ ତା'ର ପ୍ରିପାରେସନ୍ ଦେଖିବା କେମିତି କରିବା। ପ୍ରଥମେ ସର୍ବପ୍ରଥମେ କ'ଣ କରିବା, ଗୋଟେ କଡ଼େଇ ବସେଇ ସେଥିରେ ତେଲ ପକାଇ ସେଥିରେ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି କାଢ଼ିଦେବା। ତାପରେ ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିବେ, ସେଇ ହିସାବରେ ଲମ୍ବା ଲମ୍ବା ଭେଣ୍ଡିର ଯେଉଁ ଖଣ୍ଡଟା ରହିବ ତାକୁ କ'ଣ କରିବେ, ଲୁଣ ହଳଦୀ ଗୋଳେଇକି ଭାଜିଦେବେ। ଭାଜିଦେଇ ହାଇ ଫ୍ଲେମ୍ରେ ଭାଜିବେ, ଯେମିତି ଭେଣ୍ଡିଟା ଭାଜି ହେଇଯିବ କିନ୍ତୁ ସିଝିବ ନାହିଁ। ଭେଣ୍ଡିଟି ଭାଜି ହେଲା ପରେ ତାକୁ କାଢ଼ି ଦେଇକି ସେଇ କଡ଼େଇରେ, ସେମ୍ କଡ଼େଇରେ କ'ଣ କରିବେ, ତେଲ ପକାଇଦେବେ। ତେଲ ପକାଇକି ତେଲରେ ପଞ୍ଚ ଫୁଟଣ ଟିକେ ପକାଇକି କଟା ହେଇଥିବା ଆଳୁ ପକାଇବେ। ସେଥିରେ କ'ଣ କରିବେ ନା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ କିଛି ସମୟ ଭାଜିକି ଗୋଟେ ପେଷ୍ଟ ଆମେ ତିଆରି କରି ରଖିଥିବା। ସେ ପେଷ୍ଟ ହେଉଛି ସୋରିଷ ପେଷ୍ଟ। ସୋରିଷ ମୁଁ ଏଠି ସୋରିଷ ନେଇଛି, ତାପରେ ଜିରା ଧନିଆ ଗୁଣ୍ଡ ନେଇଛି, ପିଆଜ ରସୁଣ ଆଉ ଗୋଟେ ଟମାଟର ବାଟିଛି। ଆପଣମାନେ ଚାହିଁଲେ ଟମାଟରକୁ ଏଥିରେ କାଟିକି ପକାଇ ପାରିବେ। ତାପରକୁ ଆବଶ୍ୟକ ପେଷ୍ଟଟାକୁ ଏଥିରେ ପକାଇ ଦେଇକି କଷିବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଦେଖିବେ ଯେ ଆମେ ଆଗରୁ ଭେଣ୍ଡିରେ ଲୁଣ ପକାଇଛନ୍ତି, ସେଇ ହିସାବରେ ଆପଣ ଲୁଣ ପକାଇବେ। ଲୁଣ ପକାଇ ଭଲସେ କଷିଦେବେ, ଯେମିତି ମସଲାଟା ମାନେ ସେ ସୋରିଷ ମସଲାଟା ତେଲ ଛାଡ଼ିବ। ପ୍ରାୟ ଜଣ କହନ୍ତି କି ସୋରିଷ ମସଲା କଷିଲେ ପିତା ଲାଗେ, କିନ୍ତୁ ମୁଁ ବହୁତ ଥର କଷିଛି କିନ୍ତୁ ପିତା ଲାଗେନି। ଆପଣମାନେ ଏମିତି କଷିଲେ ପିତା ଲାଗିବନି। ସେଥିରେ କ'ଣ କରିବେ ନା, ଲୁଣ ଟିକେ ପକାଇଦେବେ, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ ଆପଣ। ତାପରେ ତାକୁ କଷିକି ପାଣି ଦେଇଦେବେ ସେଥିରେ। ମଝିରେ ଢାଙ୍କୁଣୀ କାଢ଼ିକି ଥରେ ଥରେ ଚେକ୍ କରୁଥିବେ, ମାନେ ମସଲା ଆଳୁଟା ସିଝିଲା ନା ନାହିଁ। ଆମେ ଆଳୁଟା ସିଝିବା ଦରକାର ପଡ଼ୁଛି, ଭେଣ୍ଡି ଆଉ ବଡ଼ି ସିଝିବାର ସେ ବେଶୀ ସିଝିଲେ ନ ସିଝିଲେ ଚଳିବ, ଅଳ୍ପ ସେଇଟା ସିଝା ଖାଇବ, କିନ୍ତୁ ଆଳୁଟା ଟିକେ ଅଧିକ ସିଝା ଖାଇବ, ସେଥିପାଇଁ ଆମେ ତାକୁ କଭର୍ ଦେଇକି ସିଝେଇଲେ। ଏଠି ମୋର ଆଳୁ ସିଝିଗଲାଣି। ମୁଁ ଏଥିରେ ଏବେ ଭେଣ୍ଡି ଆଉ ଯେଉଁ ଭାଜି ରଖିଥିବା ବଡ଼ିକୁ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାକୁ ଏମିତି ଗୋଳେଇ ଦେଇକି ଆଉ କିଛି ସମୟ ହାଇ ଫ୍ଲେମ୍ରେ ଟିକେ ଢାଙ୍କୁଣୀ ଦେଇକି ତା ଝୋଳଟା ମାରିଦେବେ। ମାରିଦେଲା ପରେ ତାକୁ ଏମିତି ସେ ଏମିତି ରାଇ ପରିକା ହେଇଯିବ। ତାପରେ ଗରମା ଗରମ ପରସିବେ ଆଉ ଟେଷ୍ଟ କରି କହିବେ। ଆକୁ ଟ୍ରାଏ କରିବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. Radhe Radhe.